ଦେଖିପାରିଲି ଶ୍ରୀ ବଜରଙ୍ଗ ଟ୍ରାକ୍ଟରରେ ଆଉ ଆପଣମାନେ ବହୁତ କମେଣ୍ଟ ବି କରୁଥିଲେ ଯେ ଛତିଶଗଡ଼ରେ କିଛି ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟରର କଲେକ୍ସନ୍ ଦେଖଉନ୍ ବୋଲି ତ ଆମେ ଆପଣମାନଙ୍କୁ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟରର କଲେକ୍ସନ୍ ଦେଖାବାର ଲାଗି ସରେଇ ପାଲିକେ ଆସିଛୁ ବଜରଙ୍ଗ ଟ୍ରାକ୍ଟରରେ ଆଉ ଇନ ଆପଣଙ୍କୁ ବହୁତ ହି ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟରର କଲେକ୍ସନ୍ ମାନେ ଦେଖବାର୍କେ ମିଳିବା ବହୁତ କମ୍ ଚଲା ଗାଡ଼ିର କଲେକ୍ସନ୍ ଦେଖବାର୍କେ ମିଳିବା ଆଉ ବହୁତ ବିଭିନ୍ନ ରେଟ୍ରେ ବି ମିଳିବା ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ତ ଆସୁନ୍ ଦେଖମା କେନ୍ କେନ୍ ଗାଡ଼ି ସବୁ ଅଛେ ବଜରଙ୍ଗ ମୋଟର୍ସରେ ଆମର ପାଖେ ଫାଷ୍ଟ ଗୋଟେ ଗାଡ଼ି ଅଛେ ଜନ୍ ଡିଅର୍ର ଗାଡ଼ି ଅଛେ ଆପଣମାନେ ଦେଖିପାରୁଥିବେ ପୁରା ବ୍ରାଣ୍ଡ ନ୍ୟୁ ଭଳିଆ ଗାଡ଼ି ଦିଶୁଛେ ଦେଖିପାରୁଥିବେ ଆପଣଙ୍କୁ ମୁଁ ସାମ୍ନାରୁ ଟିକେ ଦେଖେଇଦେବାର ଲାଗି ଚେଷ୍ଟା କରିମି ଦେଖିପାରୁଥିବେ ଗାଡ଼ିର କଲର୍ କାହିଁ ସ୍କ୍ରାଚ୍ ବି ଗାଡ଼ି ଜଣାନି ପଡ଼ବାର ଆପଣମାନେ ଫ୍ରଣ୍ଟରୁ ବି ଦେଖିପାରୁଥିବେ ସ୍କ୍ରାଚ୍ଲେସ୍ କଣ୍ଡିସନ୍ରେ ଗାଡ଼ି ଅଛେ ଆଉ ଗାଡ଼ିଟା ପାୱାର୍ ଷ୍ଟେରିଂରେ ଆସ୍ବା ଆପଣମାନେ ବଡ଼ି ଲାଇନ୍ ଦେଖିପାରୁଥିବେ ଗୋଟେ କିଙ୍ଗର ଗୋଟେ ଷ୍ଟିକର ଲାଗିଛି ଗାଡ଼ିରେ ବହୁତ ହି ବଢ଼ିଆ ଦିଶୁଛେ ଏଇଟା ହେଲା ଜନ୍ ଡିଅର୍ର 5036D ଦେଖିପାରୁଥିବେ ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ଆପଣମାନଙ୍କୁ ଦେଖେଇଦେମି ଦେଖିପାରୁଥିବେ ଇଣ୍ଟେରିୟର କଣ୍ଡିସନ୍ ବହୁତ ହି ବଢ଼ିଆ ଅଛେ ଆପଣମାନେ ବ୍ୟାକ୍ ଟାୟାର ବି ଦେଖିପାରୁଥିବେ ବ୍ୟାକ୍ ଟାୟାରର ଗ୍ରିପ୍ ବି ବହୁତ ବଢ଼ିଆ ଅଛେ ସବୁ ଗାଡ଼ି ଭଳି ଏ ଗାଡ଼ିରେ ଆପଣଙ୍କୁ ହୁଡ୍ ବି ମିଳିଯିବା ରାଇଟ୍ ସାଇଡ଼୍ରୁ ଆପଣମାନଙ୍କୁ ମୁଁ କଣ୍ଡିସନ୍ ଦେଖାବାର ଲାଗି ଚେଷ୍ଟା କରୁଛେ ତ ଆପଣମାନେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରୁ ଗାଡ଼ିର କଣ୍ଡିସନ୍ କିଛି ଏନ୍ତା ଦିଶୁଛେ ଆଉ ଏଇ ଗାଡ଼ିରେ ଆପଣଙ୍କୁ ଲ୍ୟାଗ୍ ହିଟ୍ ପ୍ରୋଟେକ୍ଟର୍ ମିଳିଯିବା ଦେଖିପାରୁଥିବେ ରାଇଟ୍ ସାଇଡ଼୍ରୁ ଗାଡ଼ିର କଣ୍ଡିସନ୍ ବହୁତ ହି ବଢ଼ିଆ ଅଛି ଆଜ୍ଞା ବହୁତ ହି ବଢ଼ିଆ ଅଛି ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି ଆଜ୍ଞା ଆଉ ଏଇ ଗାଡ଼ିର ରେଜିଷ୍ଟ୍ରେସନ୍ ଇୟର୍ ହେଲା 2023 ଆଉ ଗାଡ଼ିର ରେଟ୍ ଆସିବା 535,000 ମାତ୍ର ଆପଣମାନେ ଯଦି ଓଡ଼ିଶାରେ ରିଫାଇନାନ୍ସ କରାବାର୍କେ ଚାହୁଁଛନ୍ ତ 100 କିଲୋମିଟର ଦୂରିଆରେ ରିଫାଇନାନ୍ସ ହେଇଯିବା ଅଧିକା ଦୂର ହେବା ବେଲେ ଆପଣ ନିଜର ଫାଇନାନ୍ସର ନେଇକରି ସରେଇପାଲି ବଜରଙ୍ଗ ଟ୍ରାକ୍ଟର୍ସକେ ଭିଜିଟ୍ କରିପାରିବେ ଆପଣମାନେ ଯଦି ମହିନ୍ଦ୍ରାର କେନ୍ସି ଗାଡ଼ି ୟୁଭୋ ଗାଡ଼ି ନେବାର୍କେ ଚାହୁଁଛନ୍ ତ ଶ୍ରୀ ବଜରଙ୍ଗ ଟ୍ରାକ୍ଟର୍ ସରେଇପାଲିରେ ଆପଣମାନଙ୍କୁ ମିଳିଯିବା ଦେଖିପାରୁଥିବେ ଫ୍ରଣ୍ଟରୁ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି ଦେଖିପାରୁଥିବେ ଆଉ ଟାୟାର ଫ୍ରଣ୍ଟ ଟାୟାରର ବି କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ ସ୍କିନ୍ରେ ବ୍ୟାକ୍ ଟାୟାରର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି ଆଉ ଗାଡ଼ିଟା ହେଲା ମହିନ୍ଦ୍ରା ୟୁଭୋ ଟେକ୍ ପ୍ଲସ୍ 275 DI ରାଇଟ୍ ସାଇଡ଼୍ରୁ ବି ଆପଣମାନଙ୍କୁ କଣ୍ଡିସନ୍ ଦେଖେଇଦେବାର ଲାଗି ମୁଁ ଚେଷ୍ଟା କରୁଛେ ଦେଖିପାରୁଥିବେ ବହୁତ ହି ବଢ଼ିଆ ଦିଶୁଛି ଗାଡ଼ିର କଣ୍ଡିସନ୍ ରାଇଟ୍ ସାଇଡ଼୍ରୁ ବି ସବୁ ଗାଡ଼ି ଭଳିଆ ଏଇ ଗାଡ଼ି ବି ବହୁତ ହି ବଢ଼ିଆ ଇଣ୍ଟେରିୟର କଣ୍ଡିସନ୍ ରହିଛି ଦେଖିପାରୁଥିବେ ଇଣ୍ଟେରିୟର କଣ୍ଡିସନ୍ ବ୍ୟାକ୍ ଟାୟାରର ବି ଗ୍ରିପ୍ ବହୁତ ହି ବଢ଼ିଆ ଅଛି ଗାଡ଼ିର ରେଜିଷ୍ଟ୍ରେସନ୍ ଇୟର୍ ହେଲା 2022 ଆଉ ଗାଡ଼ିର ପ୍ରାଇସ୍ ଆସ୍ବା ମାତ୍ର 560,000 ଟଙ୍କା ଆମର ପାଖେ ମେସିର ଗୋଟେ ଗାଡ଼ି ଅଛେ ଆଉ ଏଇ ଗାଡ଼ିର ଖାସିୟତ ହେଲା ଏଇ ଗାଡ଼ି ଆଜ୍ଞା ବହୁତ ତେଲ କମ୍ ଖାଏସି ଏଇ ଗାଡ଼ି ତେଲ ବହୁତ କମ୍ ଖାଏସି ଆପଣମାନେ ଦେଖିପାରୁଥିବେ କଣ୍ଡିସନ୍ ଫ୍ରଣ୍ଟରୁ ଆଉ ଲେଫ୍ଟ ସାଇଡ଼୍ରୁ ବି ଗାଡ଼ିର ବଡ଼ି ଲାଇନ୍ ବହୁତ ହି ବଢ଼ିଆ ଦିଶୁଛେ ଆଉ ଫ୍ରଣ୍ଟ ଟାୟାରର ଗ୍ରିପ୍ ବି ବହୁତ ବଢ଼ିଆ ଅଛି ତାର ସାଙ୍ଗେ ବ୍ୟାକ୍ ଟାୟାରର ବି ଗ୍ରିପ୍ ବହୁତ ହି ବଢ଼ିଆ ଅଛି ଆଉ ଗାଡ଼ିର ସାଇଡ୍ ସିଫ୍ଟ ଗିୟର ବକ୍ସରେ ଆପଣମାନଙ୍କୁ ମିଳିବା ଆଉ ଗାଡ଼ିର ମଡ଼େଲଟା ହେଲା ମେସି ଫର୍ଗୁସନ୍ 241 DI ଆଉ ଏଇ ଗାଡ଼ିରେ ଗୋଟେ ଫିଚର କମ୍ପାନୀ ମେନସନ୍ କରିଛେ ବଡ଼ିରେ ଆପଣମାନେ ଦେଖିପାରୁଥିବେ କ୍ୱାଡ୍ରା ଲକ୍ ବୋଲି ଗୋଟେ ଫିଚର ଆପଣମାନଙ୍କୁ ଏଇ ଗାଡ଼ିରେ ଦେଖବାର୍କେ ମିଳିବା ଦେଖିପାରୁଥିବେ ସାଇଡ଼୍ରୁ ଆପଣମାନେ ଗାଡ଼ିର କଣ୍ଡିସନ୍ ଆଉ ସବୁ ଗାଡ଼ି ଭଳିଆ ଏଇ ଗାଡ଼ିରେ ବି ହୁଡ଼୍ ମିଳିବା ଆପଣଙ୍କୁ ଟାୟାରର ଗ୍ରିପ୍ ଦେଖିପାରୁଥିବେ ବହୁତ ହି ବଢ଼ିଆ ଅଛି ଟାୟାରର ଗ୍ରିପ୍ ବ୍ୟାକ୍ ଟାୟାର ଆଉ ଏଇ ଗାଡ଼ିର ରେଜିଷ୍ଟ୍ରେସନ୍ ଇୟର୍ ହେଲା 2023 ଆଉ ଏଇ ଗାଡ଼ିର ରେଟ୍ଟା ହେଲା ମାତ୍ର 600,000 ଟଙ୍କା ମାତ୍ର 600,000 ଟଙ୍କାରେ ଆପଣ ଗୋଟେ ବ୍ରାଣ୍ଡ ନ୍ୟୁ ଗାଡ଼ି ଘରକେ ନେଇପାରିବେ ଶ୍ରୀ ବଜରଙ୍ଗ ଟ୍ରାକ୍ଟର ସରେଇପାଲିରୁ ତ ଆପଣମାନେ କଲ୍ କରିକି ପଚାରି ପାରିବେ ସବୁ ଗାଡ଼ିର ଡିଟେଲ୍ସ ବାବଦରେ ଆହୁରି ଡିଟେଲ୍ସ ବାବଦରେ ଆମେ ଡେସ୍କ୍ରିପ୍ସନ୍ରେ ନମ୍ବର ବି ଦେଇଦେଇଥିମୁ
ଗୋଟେ ଗାଡ଼ି ଅଛେ, ଆଇସର ର ଗାଡ଼ିଟେ ଅଛେ, ଏଇଟା ଓଡ଼ି ନମ୍ବର ରେ ଗାଡ଼ି ଅଛେ। ଆପଣ ମାନେ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ ବହୁତ ହି ବଢ଼ିଆ ଅଛେ। ଗାଡ଼ିର କଣ୍ଡିସନଟା ଟାୟାର ବି ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଲାଗିଛେ ଗାଡ଼ି, ଆଉ ସ୍କ୍ରାଚଲେସ୍ କଣ୍ଡିସନ ରେ ଗାଡ଼ି ମାନେ ଅଛେ। ଆପଣ ମାନେ ଦେଖିପାରୁଥିବେ ଏଇଟା ହେଲା ଆଇସର ର 242 ମଡେଲଟା। ଆଉ ବ୍ୟାକ୍ ଟାୟାର ବି ଦେଖିପାରୁଥିବେ, ବ୍ୟାକ୍ ଟାୟାର ର ଗ୍ରିପ୍ ବି ବହୁତ ବଢ଼ିଆ ଅଛେ। ଆଉ ବଡି କଣ୍ଡିସନ ବି ଦେଖିପାରୁଥିବେ, ପୁରା ୱେଲ୍ ମେଣ୍ଟେନ୍ ଅଛେ, ନିଟ୍ ଆଣ୍ଡ କ୍ଲିନ୍ ଅଛେ ଗାଡ଼ି। ଆଉ ସବୁ ଗାଡ଼ି ଭଳିଆ ବଜରଙ୍ଗ ଟ୍ରାକ୍ଟର ସେ ଆପଣଙ୍କୁ ହୁଡ୍ ବି ମିଳିଯିବା। ଆପଣ ମାନେ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ। ଆଉ ଏଇ ଗାଡ଼ିଟା ୱାଇଲ୍ ବ୍ରେକ୍ରେ ଆସିବା ଆଜ୍ଞା ମାନେ ଗାଡ଼ିଟା। ଆଉ ଗାଡ଼ିର ରେଜିଷ୍ଟ୍ରେସନ ଇୟର୍ଟା ହେଲା 2023। ଆଉ ଗାଡ଼ିଟା ବହୁତ ହି କମ୍ ରେଟ୍ରେ ଅଛେ, ଗାଡ଼ିଟା ମାତ୍ର 3,90,000 ଗାଡ଼ି ଅଛେ, ମାତ୍ର ବର୍ଷେକର ଗାଡ଼ି ହେ, ବର୍ଷେ ବି ନାଇଁ ହୁଏ। ଆଉ ଇନ ଯେତେ ବି ଗାଡ଼ି ଆପଣ ମାନେ ଆମେ ଆପଣଙ୍କୁ ଦେଖାମୁ ସବୁ ବଡ଼ଭାଗି ବେଶୀ କରି ଗାଡ଼ିଟା 500 ଘଣ୍ଟା ଭିତରେ ଚାଲିଛେ, ଅଣ୍ଡର 500 ଘଣ୍ଟା ରନିଂ ଅଛେ ଗାଡ଼ିଟା। ଆପଣ ମାନେ ଆର୍ ସାଇଡ଼ରୁ ବି ଦେଖିପାରୁଥିବେ ଗାଡ଼ିର କଣ୍ଡିସନ, କଲର୍ ଦେଖିପାରୁଥିବେ, ସ୍କ୍ରାଚଲେସ୍ ଅଛି, ସ୍କ୍ରାଚଲେସ୍ ଅଛି ଆଜ୍ଞା ଗାଡ଼ି କଣ୍ଡିସନ। ଆମର ପାଖେ ଆଉ ଗୋଟେ ଗାଡ଼ି ଅଛି, ମହିନ୍ଦ୍ରାର ଅଛି ଗାଡ଼ିଟା। ଆଉ ଗାଡ଼ିର ରେଜିଷ୍ଟ୍ରେସନ ଇୟର ହେଲା 2023। ଆଉ ଗାଡ଼ି ମଡ଼େଲଟା ହେଲା ମହିନ୍ଦ୍ରା 215 DI SP ପ୍ଲସ୍, 2023 ଗାଡ଼ି ହେ, ମାତ୍ର ଗାଡ଼ିକେ ବର୍ଷେ ବି ନାଇଁ ହେବାର। ଆପଣମାନେ ଟାୟାରର କଣ୍ଡିସନ ଦେଖିପାରୁଥିବେ, ଟାୟାରର ଗ୍ରିପ୍ ବି ବହୁତ ବଢ଼ିଆ ଅଛି ଏଇ ଗାଡ଼ି, ସବୁ ଗାଡ଼ି ଭଳିଆ ଏଇ ଗାଡ଼ିର ବି ଟାୟାରର ଗ୍ରିପ୍ ବହୁତ ବଢ଼ିଆ ଅଛି। ଆପଣମାନେ ବଡ଼ି ଲାଇନ୍ ଦେଖିପାରୁଥିବେ, ବଡ଼ି ଲାଇନ୍ ନିଟ୍ ଆଣ୍ଡ କ୍ଲିନ୍ ଅଛେ, ସ୍କ୍ରାଚଲେସ୍ ଅଛି। ଆଉ ସବୁ ଗାଡ଼ି ଭଳିଆ ଏଇ ଗାଡ଼ିରେ ବି ଆପଣଙ୍କୁ ହୁଡ୍ ଦେଖବାର୍କେ ମିଳିବା। ଆପଣମାନେ ଗାଡ଼ି ଆଉ ଏଇ ଗାଡ଼ିରେ ଆପଣମାନେ ଦେଖିପାରୁଥିବେ ବେଜିଂ ଲାଗିଛେ, 6 ଇୟର ୱାରେଣ୍ଟିର ବେଜିଂ ଲାଗିଛେ ଗାଡ଼ିରେ। ଇଣ୍ଟେରିୟର କଣ୍ଡିସନ ଦେଖିପାରୁଥିବେ, ଇଣ୍ଟେରିୟର ବି ନିଟ୍ ଆଣ୍ଡ କ୍ଲିନ୍ ଅଛେ। ଆପଣ ବ୍ୟାକ୍ ଟାୟାରର ଗ୍ରିପ୍ ବି ଦେଖିପାରୁଥିବେ, ବହୁତ ହି ବଢ଼ିଆ ଗ୍ରିପ୍ ଅଛେ ବ୍ୟାକ୍ ଟାୟାରର। ଜବରଦସ୍ତ ଗାଡ଼ି ଅଛେ, ଯେନ୍ଟାକି ରିସେଣ୍ଟଲି କମ୍ପାନୀ ଲଞ୍ଚ କରିଛେ ସୋଲିସ୍। ଦେଖିପାରୁଥିବେ ଏଇ ଗାଡ଼ିର ବି ଚାହିଦା ବହୁତ ବଢ଼ିଆ ଅଛେ। ଗାଡ଼ିର ଆପଣମାନେ ଡିଜାଇନ୍ ଦେଖିପାରୁଥିବେ, ପ୍ରୋଜେକ୍ଟର ହେଡ଼ଲାଇଟ୍ ଆପଣଙ୍କୁ ଏଇ ଗାଡ଼ିରେ ଦେଖବାର୍କେ ମିଳିବା। ଆଉ ଏଇ ଗାଡ଼ିରେ ପାୱାର ଷ୍ଟେରିଂ ବି ଆପଣମାନଙ୍କୁ ଦେଖବାର୍କେ ମିଳିଯିବା। ଆଉ ଟାୟାରର ଗ୍ରିପ୍ ଦେଖିପାରୁଥିବେ, ଫ୍ରଣ୍ଟ ଟାୟାରର ଗ୍ରିପ୍ ବହୁତ ହି ବଢ଼ିଆ ଅଛେ, ତାର ସାଙ୍ଗେ ବ୍ୟାକ୍ ଟାୟାରର ବି ଗ୍ରିପ୍ ବହୁତ ବଢ଼ିଆ ଅଛେ। କଲର୍ ବି ବହୁତ ବଢ଼ିଆ ଦିଶୁଛେ ଗାଡ଼ିକେ, ଦେଖିପାରୁଥିବେ କେତେ ବଢ଼ିଆ ଗାଡ଼ି ଦିଶୁଛେ, ପୁରା ଷ୍ଟାଇଲିଶ ଦିଶୁଛେ ଗାଡ଼ି। ଆଉ କଣ୍ଡିସନ ବି ଆପଣ ଦେଖିପାରୁଥିବେ, ବଡ଼ି ଲାଇନ୍ ବି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛେ। ଆପଣମାନେ ଇଣ୍ଟେରିୟର ବି ଦେଖିପାରୁଥିବେ, ଇଣ୍ଟେରିୟର ନିଟ୍ ଆଣ୍ଡ କ୍ଲିନ୍ ଅଛେ। ଆଉ ଏଇ ଗାଡ଼ିର ରେଜିଷ୍ଟ୍ରେସନ ଇୟର ହେଲା 2024। ଆଉ ଗାଡ଼ିର ରେଟ୍ଟା ହେଲା 540,000, ମାତ୍ର 540,000 ଆପଣମାନେ ଏଇ ଗାଡ଼ିକେ ଘରକେ ନେଇପାରିବେ। ତାର ସାଙ୍ଗେ ରିଫାଇନାନ୍ସ ବି କରବାର ଲାଗି ଚାହୁଁଛନ୍ତି ତ ରିଫାଇନାନ୍ସ ବି ହେଇଯିବା। ଆମର ପାଖେ ଆଉ ଗୋଟେ ଫୋର୍ ହ୍ୱିଲ୍ ଟ୍ରାକ୍ଟର ଅଛେ ସୋନାଲିକାର, ଆପଣମାନେ ଯଦି ଫୋର୍ ହ୍ୱିଲ୍ ଟ୍ରାକ୍ଟର ନେବାର୍କେ ଚାହୁଁଛନ୍ତି ସୋନାଲିକାର, ତ ଶ୍ରୀ ବଜରଙ୍ଗ ଟ୍ରାକ୍ଟରରେ ଆପଣଙ୍କୁ ଫୋର୍ ହ୍ୱିଲ୍ ଟ୍ରାକ୍ଟରର ଷ୍ଟକ୍ ଦେଖବାର୍କେ ମିଳିଯିବା। ଦେଖିପାରୁଥିବେ ସୋନାଲିକା DI-42 RX ଅଛେ, ଫୋର୍ ହ୍ୱିଲ୍ରେ ଗାଡ଼ି ଅଛେ। ଆପଣମାନେ ଟାୟାରର କଣ୍ଡିସନ ବି ଦେଖିପାରୁଥିବେ, ବହୁତ ହି ବଢ଼ିଆ ଅଛେ ସବୁ ଗାଡ଼ି ଭଳିଆ। ଆଉ ଗାଡ଼ିର ରେଜିଷ୍ଟ୍ରେସନ ଇୟର ହେଲା 2019। ଆଉ ଗାଡ଼ିର ରେଟ୍ଟା ହେଲା 570,000 ଟଙ୍କା, ମାତ୍ର 570,000 ଦେଇକରି ଆପଣ ସୋନାଲିକା 42 RX କେ ଘରକେ ନେଇପାରିବେ। ଆପଣମାନେ କଣ୍ଡିସନ ଦେଖିପାରୁଥିବେ, ପୁରା ନ୍ୟୁ କଣ୍ଡିସନ ଅଛି ଗାଡ଼ିର, ଟାୟାରର ବି ଗ୍ରିପ୍ ବି ବହୁତ ବଢ଼ିଆ ଅଛେ, ସବୁ ଗାଡ଼ି ଭଳିଆ ଏଇ ଗାଡ଼ିରେ ବି ଆପଣଙ୍କୁ ହୁଡ୍ ମିଳିଯିବା। ଦେଖିପାରୁଥିବେ ଇଞ୍ଜିନ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛେ, ସାଫ ସୁତୁରା ଅଛେ। ବ୍ୟାଗ୍ରୁ ବି ଆପଣମାନେ ପ୍ରୋଫାଇଲ୍ ଦେଖିପାରୁଥିବେ ଗାଡ଼ିର, ବ୍ୟାଗ୍ରୁ ବି ଠିକ୍ ଠାକ୍ କଣ୍ଡିସନ ଅଛି ଗାଡ଼ିର। ଆମର ପାଖେ ଆଉ ଗୋଟେ ସୋନାଲିକାର DI-42 RX ଅଛେ, ଏଇ ଗାଡ଼ିର କଣ୍ଡିସନ ବହୁତ ହି ବଢ଼ିଆ ଅଛେ, ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛେ ଗାଡ଼ି। ଟାୟାର ଦେଖିପାରୁଥିବେ ଆପଣ ଗାଡ଼ିର, ଗାଡ଼ିର କଣ୍ଡିସନ ବହୁତ ହି ବଢ଼ିଆ ଅଛେ, ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି, ଗାଡ଼ିର କଣ୍ଡିସନ ଅଛେ। ମୟନ ଦେଖିପାରୁଥିବେ, ଆଉ ଏଇ ଗାଡ଼ିଟା ଆପଣଙ୍କୁ ପାୱାର ଷ୍ଟେରିଂରେ ମିଳିବା। ଆଉ ଗାଡ଼ିର ରେଜିଷ୍ଟ୍ରେସନ ଇୟର ହେଲା 2023।
आ गाड़ी रेटा है मात्र 575,000 टका 2023 रजिस्ट्रेशन है गाड़ीटा। आर ए साइड रू भी तो आपण मानक मुझे देखेदेवार चेस्टा करमी लेफ्ट साइड रू देखी पार्थे लेफ्ट साइड रू गाड़ी कंडीशन किसी एंडा दिखी। आमर पाखे आउ गोटे गाड़ी अच्छे सोनालिकार गाड़ी आपण जदि नुआ ट्राक्टर्स नेबारे चाहूँ तो आपण मैंने मुझे कहमी आपन को दी नौ आपण मैंने देखी पार्थे पूरा ब्रांड न्यू आज गाड़ी पूरा ब्रांड न्यू अच्छे 2022 रजिस्ट्रेशन है आउ गाड़ी रेट भी बहुत कम अच्छे 485,000 485,000 आपन को पूरा नुआ गाड़ी मिलवा आज्ञा सोनालिकार सोनालिका DI-35 आपण मैंने टायर भी देखी पार्थे टायर ग्रिप भी बहुत बढ़िया अच्छे पचाड़ ग्रिप भी बहुत बढ़िया अच्छे तार सागे आपन को पावर स्टेरिंग भी ऑप्शन मिली जा कंडीशन देखना आज्ञा कंडीशन बहुत ही बढ़िया अच्छे लाजवाब कंडीशन अच्छे आज गाड़ी आपड़ जी नुआटा नेबारे चाहूँ तो आप गाड़ी नहीं पार्बे पूरा नुआ भलिया ही अच्छे गाड़ी आज्ञा आपण मैंने इंटेरियर देखी पार्थे इंटेरियर बहुत ही बढ़िया अच्छे। आमर पाखे आ गोटे गाड़ी अच्छे आपण मैंने सब बेले डिमांड कर सन आम चैनल रे आपण मैंने स्वराज 735 किसी कलेक्शन देखो तो आम आपण को स्वराज 735 गोटे गाड़ी देखो देखी पार्थे गाड़ी पूरा ब्रांड न्यू कंडीशन रे गाड़ी अच्छे कलर भी बहुत बढ़िया अच्छे कहीं स्क्रैच भी गाड़ी देखवार के ना मिले आपन को टायर भी आपण मैंने देखी पार्थे टायर ब्रांड न्यू टायर अच्छे गाड़ी ग्रिप भी बहुत बढ़िया अच्छे आउ गाड़ीटा रजिस्ट्रेशन ईयर है 2022 रजिस्ट्रेशन है आउ गाड़ी रेटा अच्छे मात्र 545,000 टका मात्र आमर पाखे आउ गोटे गाड़ी अच्छे आइसर 380 मोस्ट डिमांडिंग गाड़ी आपण मैंने कंडीशन देखी पार्थे नीट एंड क्लीन अच्छे पूरा ब्रांड न्यू भलिया कंडीशन गाड़ी अच्छे गाड़ी रजिस्ट्रेशन ईयर है 2021 आउ गाड़ी बहुत ही आपन को रिजनेबल रेट रे मिलवा मात्र 500,000 टका गाड़ी आपन को मिलवा फ्रंट रू आपण मैंने देखी पार्थे टायर ग्रिप बहुत ही बढ़िया अच्छे बहुत ही बढ़िया अच्छे टायर ग्रिप बैक टायर ग्रिप बहुत ही बढ़िया अच्छे बॉडी लाइन देखना आज स्क्रैचलेस कंडीशन रे बॉडी लाइन अच्छे इंटीरियर भी देखी पार्थे ये गाड़ी आपन को सेंटर शिफ्ट गियर बॉक्स रे मिलवा सेंटर शिफ्ट गियर बॉक्स ट्रैक्टर ले बहुत बढ़िया है